ଆଜି ସତେଜ ସକାଳର ଅତିଥି କିଏ ଆପଣଙ୍କ ମନରେ ପ୍ରଶ୍ନ ରହିବା ସ୍ୱାଭାବିକ। ତେବେ ଆପଣଙ୍କ ଉତ୍ସାହର ଅନ୍ତ କରୁଛୁ। ଆଜି ସତେଜ ସକାଳର ଅତିଥି ହେଉଛନ୍ତି ଯାତ୍ରା କଳାକାର ସଞ୍ଜୟ କୁମାର ପଣ୍ଡା। ବିଭିନ୍ନ ଗଣନାଟ୍ୟର ନାଟକରେ ନାୟକ ଭାବରେ ସେ ଅଭିନୟ କରିଛନ୍ତି। ତୁଳସୀ ଗଣନାଟ୍ୟର ନାଟକ ମିଛ ସମ୍ପର୍କ, ସବୁ ରାତିର ସକାଳ ନାହିଁ, ପଣତକାନି, ସୁନ୍ଦରୀ ଝିଅଙ୍କୁ ଦୁରୁଜୁହାର ଏଭଳି ସୁପରହିଟ୍ ନାଟକରେ ଅଭିନୟ କରି ଦର୍ଶକଙ୍କ ପ୍ରଶଂସା ସାଉଁଟିଛନ୍ତି ସଞ୍ଜୟ। ସେଭଳି ପାର୍ବତୀ ଗଣନାଟ୍ୟର ନାଟକ ବାବା ଆସୁଛନ୍ତି, ଡେଞ୍ଜର ସିଗ୍ନାଲ, ମନ କିଣିନେଲୁ ତୁ, ଏମିତି ଅନେକ ନାଟକ ଅଛି ଯେଉଁଠି ଅଭିନୟ କରିଛନ୍ତି ଏବଂ ପ୍ରତିଟି ହୃଦୟରେ ସେ ଜାଗା ପାଇଛନ୍ତି। ଏମିତି ଅନେକ ନାଟକରେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। ସଞ୍ଜୟଙ୍କର ଘର ହେଉଛି ଭଦ୍ରକ ଜିଲ୍ଲା ଜଗନ୍ନାଥପୁର ଗାଁରେ। ତେବେ ଆଉ ଡେରି କରିବାନି, ସଞ୍ଜୟଙ୍କ ସହିତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୟ, ଯାହାଙ୍କୁ ଆପଣ ଯାତ୍ରାରେ ଅନେକବାର ଦେଖିଛନ୍ତି, କିନ୍ତୁ ଆଜି ସେ ଆମ ଗହଣରେ ରହିବେ, ସଞ୍ଜୟ କୁମାର ପଣ୍ଡା। ଯାତ୍ରା ମଞ୍ଚରେ ନିଜର ଅଭିନୟର ପରାକାଷ୍ଠା ଦେଖାଇଛନ୍ତି ଏବଂ ଆଜି ଆମ ସହିତ ଆଲୋଚନା କରିବେ। ଶ୍ରୀଯୁକ୍ତ ସଞ୍ଜୟ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, ଅର୍ଗସକୁ, ସତେଜ ସକାଳକୁ। ଆଶା କରୁଛି ଆପଣ ଭଲ ଥିବେ। ଏବେ ତ ଅଫ୍ ସିଜିନ୍ ଚାଲିଛି ନା, ଯାତ୍ରା ତ ବନ୍ଦ ଅଛି, କରୁଛନ୍ତି କ'ଣ ଘରେ ରିହର୍ସଲ କରନ୍ତି ନା ଘରେ ସେମିତି ଟାଇମ୍ କେମିତି ପାସ୍ କରୁଛନ୍ତି? ଘରେ ଟାଇମ୍ ପାସ୍ କରିବା କେବଳ ଏଇ ଟିଭି ଦେଖିବା, ଆଉ କିଛି ସୋସିଆଲ ୱାର୍କ ଚାଲିଛି, ଆଉ ତ ମୋବାଇଲ ଫୋବାଇଲ ଦେଖେ, ଆଉ ତ ପ୍ୟାଣ୍ଡାମିକ ସିଚୁଏସନ୍ ଚାଲିଛି। ମନେ ମନେ ଡାଇଲଗ୍ ପ୍ରାକ୍ଟିସ୍ କରାଯାଏ ନା କରାଯାଏ ନା, ଯାତ୍ରା କଳାକାର ମାନେ କରନ୍ତି ନା କରନ୍ତି ନାହିଁ? ଡାଇଲଗ୍ ପ୍ରାକ୍ଟିସ୍ ତ ଆମର ସବୁ, ଆଜ୍ଞା କ'ଣ କହିବୁ, ଡାଇଲଗ୍ ତ ସବୁ ଭୁଲି ଗଲୁଣି। ଆଚ୍ଛା, 2 ବର୍ଷ ହେଲା ଘରେ ବସି ବସି ଡାଇଲଗ୍ ଭୁଲି ଗଲୁଣି। କିନ୍ତୁ ସଞ୍ଜୟ ବାବୁ, କେମିତି କ'ଣ ଅନୁଭବ, କୁହାଯାଏ ଯେ ଯିଏ କଳାକାର ସିଏ 2 ମୁଠା ନ ଖାଇଲେ ପଛେ ବଞ୍ଚିଯିବ, କିନ୍ତୁ କଳା ଠାରୁ ନିଜକୁ ଦୂରେଇ ରଖିଲେ ତାକୁ ବେଶୀ ଭୋକ ଲାଗେ। ଆପଣ ବର୍ତ୍ତମାନ ସମୟରେ ଆମେ ଦେଖିଛୁ ଅନେକ କଳାକାର ରାଜରାସ୍ତାକୁ ଆସିଛନ୍ତି, ସରକାରଙ୍କୁ ପ୍ରୋତ୍ସାହନ ପାଇଁ କହିଛନ୍ତି, ତା ସହିତ ସରକାରଙ୍କୁ ଏକଥା ମଧ୍ୟ କହିଛନ୍ତି ଅଳ୍ପ ଦର୍ଶକରେ ଯାତ୍ରା ଟିକେ କରିବା ପାଇଁ ଆମକୁ ସୁଯୋଗ ମିଳୁ। କିନ୍ତୁ ଆପଣ ଦେଖୁଛନ୍ତି ପ୍ୟାଣ୍ଡେମିକ୍ ସିଚୁଏସନ୍, କେତେ ମିସ୍ କରୁଛନ୍ତି ଆପଣ ସେ କରତାଳିକୁ, ସେ ଦର୍ଶକଙ୍କୁ, ସେ ଭିଡ଼କୁ? ଆଜ୍ଞା ବହୁତ ମିସ୍ କରୁଛୁ ସେ କଥା, ମାନେ କହିଲା ବେଳକୁ କାନ୍ଦ ଆସିଯାଉଛି। କାହିଁକି ନା ଆମର ରାତିରେ ସବୁବେଳେ ଆମେ ଅଭିନୟ କରୁ, ରାତିରେ ମଞ୍ଚକୁ ଆମେ ଦିନରେ ଥାଇକି ସ୍ୱପ୍ନ ଦେଖୁ ରାତି କେମିତି ଆସିବ, ଆଉ ସେଇଟାକୁ ଆମେ 2 ବର୍ଷ ହେଲା ମିସ୍ କରୁଛୁ। ସେଥିପାଇଁ ତ ସରକାରଙ୍କର ଗାଇଡ଼ଲାଇନ୍ ତ ନାହିଁ, ଯେଉଁ ବି 50% ଦର୍ଶକରେ ଯାତ୍ରାକୁ ଅନୁମତି ଦେଲେ ସରକାର ପୁଣି ରଖିଦେଲେ ନାଇଟ୍ କର୍ଫ୍ୟୁ, ଯେଉଁଟାକି ସନ୍ଧ୍ୟା 6ରୁ ନା ସରି ରାତି 8ରୁ ସକାଳ 6 ଆମେ ଯାତ୍ରା କେମିତି କରିବୁ? କିନ୍ତୁ ଏକ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ ଯେ ରାତିରେ ଯାତ୍ରା ଦେଖିବାର ଅଭ୍ୟାସ ଆମ ସମସ୍ତଙ୍କର ରହିଛି ଏବଂ ଯାତ୍ରାର ପାଠ ହେଉଛି ସେ, ଆଜି ରାତିରେ ମଞ୍ଚରେ ଲାଇଟ୍ ପଡ଼ିଥାଏ, ତା ସହିତ ଲୋକ ଗହଳି ଭିତରେ ଯାତ୍ରା ଦେଖିଥାନ୍ତି ସମସ୍ତେ। ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ସମ୍ଭବ ଲାଗେ ଯଦି ଆପଣ 50% ଦର୍ଶକରେ ଯାତ୍ରା କରିବେ ତ ଅଧା ଲୋକଙ୍କୁ ନେଇକି ଦିନବେଳା ଯାତ୍ରା କ'ଣ କରାଯାଇପାରିବ କି? ହଁ, ଦିନବେଳା ଯାତ୍ରା ଆମର ଗୋଟାଏ ଅନୁଷ୍ଠାନ ଯେ କି ରଙ୍ଗମହଲ, 2 ଗୋଟାଏ କ୍ୟାମ୍ପ ସାରିକି ଦ୍ୱିତୀୟ କ୍ୟାମ୍ପରେ ଯାଇକି ଯାତ୍ରା ପରିବେଷଣ କରୁଛି, ଯେଉଁଟାକି ଛତିଆରେ କଲା, 2 ଦିନ 2ଟାରୁ ସେଇ ରାତି 8 ପର୍ଯ୍ୟନ୍ତ ଯାତ୍ରା କଲା, କିନ୍ତୁ ସେଇଟା ସମ୍ଭବ ନୁହଁ ଆମ ପାଇଁ। ଆମ ପାଇଁ କେବଳ ରାତି ହିଁ ଠିକ୍। ଆଚ୍ଛା, ରାତିରେ ଯାତ୍ରା ପରିବେଷଣଟା ଆମକୁ ଠିକ୍, ରାତିରେ ଲାଇଟ୍, ରାତିରେ ଡାଇଲଗ୍ କହିବା ପାଇଁ ଆମକୁ ଯେତିକି କମ୍ଫର୍ଟ ଲାଗିବ ଦିନରେ ସେତିକି ନୁହଁ। ଯେହେତୁ କରୋନା କଟକଣା ଅଛି, କେବଳ ସେଇ ଗୋଟାଏ ଅନୁଷ୍ଠାନ ଦିନରେ ଯାତ୍ରା ଆରମ୍ଭ କରିଛି। ତ ଆପଣ ତ ଅନେକ ଯାତ୍ରାରେ ଅଭିନୟ କରିଛନ୍ତି, ପାର୍ବତୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ଯେଉଁ ସବୁ ଯାତ୍ରା ଗୁଡ଼ିକରେ ଅଭିନୟ କରିଛନ୍ତି, ସେଥିମଧ୍ୟରୁ ଆପଣଙ୍କୁ ବହୁତ ଆତ୍ମସନ୍ତୋଷ କେଉଁ ଯାତ୍ରାରେ ଦେଇଛି, କେଉଁ ଯାତ୍ରାରେ ଅଭିନୟଟି ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ଦେଇଛି? ଯାତ୍ରାରେ ଗୋଟେ କଳାକାର ତାର ଯାତ୍ରାର କୋଉଟା ତ ନିର୍ଦ୍ଦିଷ୍ଟ କହିପାରିବେନି କେହି, ଯାତ୍ରା ହିଁ କଳାକାରକୁ ସନ୍ତୋଷ ଦିଏ। ଫିର୍ ବି ଯେ ଆପଣ ଅନେକ ଅଭିନୟ କରିଛନ୍ତି ଚରିତ୍ରରେ, କେଉଁ ଚରିତ୍ରଟି ଆପଣଙ୍କୁ ଲାଗିଛି ଯେ ମୁଁ ଏଇ ଚରିତ୍ରକୁ ଠିକ୍ ନ୍ୟାୟ ଦେଇପାରିଛି? ସେଇଟା ସେତେବେଳେ ବହୁତ ଦିନ ତଳର ନାଟକ,
ଗୌରୀ ଗଣନାଟ୍ୟର ଫୁଲେଇ ଝିଅଟା ଫୁଲେଇ ଦେଲା, ସେ ନାଟକ ହିଁ ମୋତେ ବହୁତ ଆତ୍ମସନ୍ତୋଷ ଦେଇଥିଲା। ଏବଂ ତାପରେ ଏବେ ବି ମୋର ସେ ତୁଳସୀ ଗଣନାଟ୍ୟର ମିଛ ସମ୍ପର୍କ, ଇଷ୍ଟର୍ଣ୍ଣ ବ୍ଲୁରେ ବି ଛବିରାଣୀ କାନ୍ଦୁଛି, ଏସବୁ ମୋତେ ବହୁତ ମାଇଲେଜ୍ ଦେଇଛି। ଏବେ ନଗଦ ଜ୍ୟୋତି ମହଲର ଲକଡାଉନରେ ବାହାଘର, ସଟଡାଉନରେ ଚଉଠି, ଓକେ। ସଞ୍ଜୟ ବାବୁ, ଅନେକ ଚରିତ୍ର ଆପଣ କରିଛନ୍ତି, ଅନେକ ଲୋକପ୍ରିୟତା ସାଉଁଟିଛନ୍ତି, ଆରମ୍ଭ ଯେତେବେଳେ ଆପଣ କଲେ ଯାତ୍ରା ଦୁନିଆକୁ ଆସିବି, ଆପଣ ଯେତେବେଳେ ଏ କଥା ମନସ୍ଥ କଲେ, ପରିବାରରେ ଏ କଥାକୁ କେମିତି ଗ୍ରହଣ କରିଥିଲେ ସମସ୍ତେ? କାରଣ ସାଧାରଣତଃ ଅନେକ ଯାତ୍ରା କଳାକାରଙ୍କ ଠାରୁ ମୁଁ ଶୁଣିଛି ପରିବାରରେ ଏଥିପାଇଁ ମନା କରନ୍ତି, ଏକ ତ ରାତି ରାତି ଉଜାଗର ରହିବ, ତା ସହିତ ମାସ ମାସ ଆପଣଙ୍କୁ ବାହାରେ ରହିବା ପାଇଁ ପଡ଼ିବ। ବିଶେଷ କରି ବୈବାହିକ ଜୀବନରେ ଯେତେବେଳେ ଆପଣ ଯାଆନ୍ତି, ସମସ୍ତେ ଅପେକ୍ଷା କରିଥାନ୍ତି, ଘରେ ପିଲାଟି ଅପେକ୍ଷା କରିଥାଏ ବାପା କେତେବେଳେ ଆସିବେ, ସ୍ତ୍ରୀ ଅପେକ୍ଷା କରିଥାନ୍ତି ସ୍ୱାମୀ କେତେବେଳେ ଆସିବେ, କିନ୍ତୁ ଯାତ୍ରା କଳାକାରଙ୍କ ଜୀବନ ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଯେତେବେଳେ ମନସ୍ଥ କରିଥିଲେ ମୁଁ ଯାତ୍ରା ଦୁନିଆରେ ଆସିବି ଏବଂ କ୍ୟାରିୟର ଆକୁ ନେଇକି କରିବି, ପରିବାରରେ କ'ଣ ପ୍ରତିକ୍ରିୟା ଥିଲା? ପରିବାରରେ ପ୍ରଥମେ ବିରୋଧ ଥିଲା, କିନ୍ତୁ ପରେ ସବୁ କିଛି ଠିକ୍ଠାକ୍ ହେଇଗଲା। ଆଚ୍ଛା, ନାୟକ ହବା ପାଇଁ ଫାଷ୍ଟ ରୁ ନାୟକ ହବା ପାଇଁ ମନସ୍ଥ କରିକି ଆସିଥିଲେ ନା ଭାବିଥିଲେ ଯେକୌଣସି ଚରିତ୍ର ମିଳିଲେ ବି ତାକୁ ହୃଦୟର ସହିତ ତୁଲେଇବି? ନାଇଁ ନାଇଁ, ପ୍ରଥମେ ମୋର ଲକ୍ଷ୍ୟ ଥିଲା ମୁଁ ଯାତ୍ରାରେ ନାୟକ ହେବି। ଆଜ୍ଞା, ଏବଂ ସେ ଇଚ୍ଛା ଆଜି ମୋର ପୂରଣ ହେଇଛି। ବହୁ ନାଟକର ଅନ୍ୟ 100 ଉପରେ ହବ ନାଟକ, ମୁଁ ନାୟକ ଚରିତ୍ରରେ ଅଭିନୟ କରିସାରିଲିଣି। କିନ୍ତୁ ଯାତ୍ରା ତ ଆମେ ଦେଖିଛୁ ଯେ ନାୟକଙ୍କ ଅପେକ୍ଷା ଭିଲିଆନ ଯେଉଁମାନେ ଥାନ୍ତି, ଖଳନାୟକଙ୍କର ଅଧିକ ଦମଦାର ଭୂମିକା ରହିଥାଏ। ଖଳନାୟକ ମାନେ ତ ଯାତ୍ରା ତମାମ ତାଙ୍କରି ରାଜ ଚାଲିଥାଏ, ଖଳନାୟକଙ୍କୁ ଦେଖି ଲୋକ ଯାତ୍ରା ଦେଖିବାକୁ ଯାଆନ୍ତି। ଆପଣ ନାୟକ ହେବା ପାଇଁ କ'ଣ ପାଇଁ ମନ ମିଳିଲେ, କ'ଣ ପାଇଁ ଖଳନାୟକ ହେଲେନି? ନାଇଁ ନାଇଁ, ସେଇଟା ଅବଶ୍ୟ ଯାତ୍ରା ପାଇଁ ଠିକ, ଯାତ୍ରାଟା ଖଳନାୟକ ଉପରେ ବେଶୀ ଇଏ ଥାଏ, କିନ୍ତୁ ଜଣେ ନାୟକ ନଥିଲେ ଖଳନାୟକ କ'ଣ କରିବ? ଆଚ୍ଛା, ନାୟକ ନାଟକର ନାୟକ ବି ମୁଖ୍ୟ, ଖଳନାୟକ ବି ମୁଖ୍ୟ, ନାୟିକା ବି ମୁଖ୍ୟ, ସମସ୍ତେ ସମସ୍ତେ ଏକ ହେଲେ ତ ନାଟକଟା ହବ ନା। ସଞ୍ଜୟ ବାବୁ, ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ଅନେକ ଯାତ୍ରା ଯେମିତି ଆସେ ଯେ ମିଛ ସମ୍ପର୍କ, ପାପ ଲୁଚେଇଛି ପଣତକାନୀ, ଯେମିତି ଆପଣ କହିଲେ ଲକଡାଉନରେ ବାହାଘର, ସଟଡାଉନରେ ଚତୁର୍ଥୀ, ସୁନ୍ଦରୀ ଝିଅଙ୍କୁ ଦୁରୁଜୁହାର, ଏ ନାଟକ ଗୁଡ଼ିକର ନାଁ ଏଭଳି ହେବା ପଛରେ କ'ଣ କାରଣ? ଭଲ ନାଁ କିଛି ମିଳେନି ନା ଆପଣଙ୍କୁ ଲାଗେ ଯେ କିଛି ଆକର୍ଷଣୀୟ ନାଁ ହେଲେ ଯାଇକି ଯାତ୍ରା ପ୍ରେମୀ ଆସନ୍ତି? ଲକଡାଉନରେ ବାହାଘର, ସଟଡାଉନରେ ଚତୁର୍ଥୀ, ସୁନ୍ଦରୀ ଝିଅଙ୍କୁ ଦୁରୁଜୁହାର, ଏସବୁ ଏଭଳି କମ୍ ନାଁ ଦିଆଯାଏ ନାଟକର? ନାଇଁ, ସେଇଟା ଆପଣ ଯେଉଁଟା କହୁଛନ୍ତି ଠିକ, କିନ୍ତୁ ସେ ଯେଉଁ ବର୍ତ୍ତମାନ ଯେଉଁ କରୋନା ସିଚୁଏସନ୍ ଚାଲିଛି, ସେଥିପାଇଁ ସେଇ ନାଟକଟାକୁ ନାଁ ଦେଲେ ଯେ ଲକଡାଉନରେ ବାହାଘର, ସଟଡାଉନରେ ଚଉଠି। ଦର୍ଶକ ତ ଆପଣଙ୍କୁ ଅନେକ ଦିନରୁ ମିସ୍ କରୁଥିବେ ନିଶ୍ଚୟ, କିନ୍ତୁ ଟିଭି ପରଦାରେ ଆଜି ଆପଣଙ୍କୁ ପାଇଛନ୍ତି ମାନେ ଯେକୌଣସି ଆପଣଙ୍କର ଚରିତ୍ରର ଦୁଇ ପଦ ଡାଇଲଗ ଅନୁରୋଧ ରହିବ। ଆପଣ ମୋତେ ଦେଖି କ'ଣ ଭାବୁଛନ୍ତି, କ'ଣ ଭାବୁଛନ୍ତି ମୋତେ ଦେଖି? ମୁଁ ଆପଣଙ୍କର ସେଇ ପୁଅ ଯାହାକୁ ଆପଣ ନିଜ ହାତରେ ଗଢ଼ିଛନ୍ତି। ଆଜି ମୁଁ କିଛି ଦିନ ବାହାରେ ରହିଗଲି ବୋଲି ଆପଣ ମୋତେ ଦେଖି ମୁହଁ ଫେରେଇ ଦେଉଛନ୍ତି। ନାଇଁ ବାପା, ଆପଣ ଆପଣ କେବେ ବି ସେମିତି ଭାବନ୍ତୁନି, ମୁଁ ଆପଣଙ୍କର ସେଇ ପୁଅ, ସେଇ ପୁଅ ଆୟୁଷ, ଯାହାକୁ ନେଇ ଆପଣ ଦିନେ ବଡ଼ ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନ ମୁଁ ଆଜି ଆପଣଙ୍କର ପୂରଣ କରିଛି। ବାପା, ମୁଁ ଆଜି ଆପଣଙ୍କ କଥାରେ ଦେଶର ସେବା କରିବି, ଦେଶର ସେବା କରିବି। ମୁଁ ଆଜି ଆପଣଙ୍କର ସେଇ ପୁଅ, ଆଜି ମୁଁ ପୋଲିସ ଅଫିସର। ଆପଣ କ'ଣ ମୋତେ ଦେଖି ଖୁସି ହେଉନାହାନ୍ତି ବାପା? ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି ବାପା, ନିଶ୍ଚୟ ରଖିବି, ଦେଶର ସେବା କରିବି। ବାପା, ଆପଣ
ଆପଣ କିଛି କହୁନାହାନ୍ତି କାହିଁକି ବାପା, ଆପଣ କିଛି କହୁନାହାନ୍ତି କାହିଁକି? ତାମାନେ ବାପା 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 ଚମତ୍କାର ଅଭିନୟ। ମୁଁ ପ୍ରତ୍ୟେକ ଥର ଏ କଥା କହେ ଏବଂ ଏ ପ୍ରଶ୍ନ ପୂର୍ବରୁ ମଧ୍ୟ ଅନେକ କଳାକାରଙ୍କ ପାଖରେ ରଖିଛି ଯେ ଆମେ ଟିଭି ପରଦାରେ ବଡ଼ ପରଦାରେ ଯେଉଁ କଳାକାରମାନଙ୍କୁ ସବୁ ଦେଖିଥାଉ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଥାଏ। ଯଦି ଗୋଟିଏ ଡାଇଲଗ୍ ଭଲ ହେଲାନି ତାକୁ ରିଟେକ୍ କରିବା ପାଇଁ, ତାକୁ ଆଉଥରେ କହିବା ପାଇଁ, ନିଜ ଭିତରେ ଯଦି ଇମୋସନ୍ ଆସିଲା ନାହିଁ ଆଉଥରେ ଇମୋସନ୍ ଆଣିବା ପାଇଁ, କିନ୍ତୁ ଆପଣଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ଟେକ୍ରେ ଚାଲିଥାଏ ଏବଂ ମଝିରେ ଯଦି ଡାଇଲଗ୍ କେତେବେଳେ ଭୁଲି ଯାଆନ୍ତି, ମଝିରେ ଯଦି କିଛି ଅସୁବିଧା ହୁଏ, ମ୍ୟାନେଜମେଣ୍ଟର କଳା ଉପସ୍ଥିତ ବୁଦ୍ଧି ମଧ୍ୟ ଆପଣଙ୍କ କ୍ଷେତ୍ରରେ ରହିବା ଦରକାର। କେତେ ଚ୍ୟାଲେଞ୍ଜିଂ ଲାଗେ ଟିଭି ପରଦା ଏବଂ ବଡ଼ ପରଦାରେ ଅଭିନୟ ହେବା, ଯାତ୍ରା କଳାକାର ହେବା, କ'ଣ ଆପଣ ଡିଫରେନ୍ସିଏଟ୍ କରନ୍ତି? ସମ୍ପୂର୍ଣ୍ଣ ଅଲଗା। ଏଠି ଯାହା କରିବୁ ସେ ୱାନ୍ ଟେକ୍ ଏବଂ ସାଙ୍ଗେ ସାଙ୍ଗେ ରେଜଲ୍ଟଟା ଆମେ ପାଇଯାଉ, ଦର୍ଶକମାନଙ୍କଠୁ ସାଙ୍ଗେ ସାଙ୍ଗେ ରେଜଲ୍ଟଟା ଆମେ ପାଇଯାଉ, ଅଭିନୟ କରୁ କରୁ ଆମେ ପାଇଯାଉ ତାଳି ନଚେତ ଗାଳି। ଏମିତି ଅନେକ ଥର ସଞ୍ଜୟ ବାବୁ ହୋଇଛି ଯେତେବେଳେ କଳାକାରମାନେ ନିଜର ଡାଇଲଗ୍ ଡେଲିଭରି କରିସାରିଛନ୍ତି, ପରଫର୍ମାନ୍ସ କରିସାରିଛନ୍ତି, ଦର୍ଶକମାନଙ୍କୁ କେହି କେହି ବହୁତ ଆକୃଷ୍ଟ କରିଥାନ୍ତି ଏବଂ ଯେତେବେଳେ ଗ୍ରୀନ୍ ରୁମ୍ରେ ଆପଣ ମେକଅପ୍ ଛଡ଼ାଉଥାନ୍ତି, ବାହାରେ କିଛି ଦର୍ଶକଙ୍କର ଭିଡ଼ ଜମିଥାଏ ଆପଣଙ୍କୁ କରତାଳି ଦେବା ପାଇଁ ବା ଆପଣଙ୍କୁ ପଦେ ପ୍ରଶଂସାର କଥା କହିବା ପାଇଁ, ସେତେବେଳେ ଆପଣ କ'ଣ ଅନୁଭବ କରନ୍ତି? ଏବଂ ବହୁତ ଫ୍ୟାନ୍ ମୋମେଣ୍ଟ ଆପଣଙ୍କ ଜୀବନରେ ବି ଥିବ, କେଉଁ ମୋମେଣ୍ଟ ଆପଣଙ୍କୁ ଲାଗିଥିଲା ଯେ ମୋ କଳାକାରର ଜୀବନ ସାର୍ଥକ ହେଲା? ଏମିତି କେଉଁ ପ୍ରଶଂସା ପଦେ ଯାହା ଆପଣଙ୍କ ପାଇଁ ବହୁତ ଉତ୍ସାହ, ବହୁତ ଇନ୍ସପିରେସନ୍ ଆଣିଦେଇଥିଲା? ଆଜ୍ଞା, ଯାତ୍ରା ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ତ ବହୁତ ପ୍ରଶଂସା ଆମକୁ ଡାଇରେକ୍ଟ ମିଳିଯାଏ। ତାପରେ ଯାତ୍ରା ସରିବା ପରେ, ଯାତ୍ରା ସରିବା ପରେ ଏମିତି ଅନେକ ଦର୍ଶକ ଥାଆନ୍ତି ଯେ ଆମକୁ ଟିକେ ଦେଖା କରିବା ପାଇଁ, ଆମେ ଯାତ୍ରା ମେକଅପ୍ ଛଡ଼ାଉଥୁ ଆସିକି ଦେଖା କରିବେ, ଭାଇ ଆଉ ଆପଣଙ୍କ ଆକ୍ଟିଂଟା ଭଲ ଲାଗିଲା। ସେତେବେଳେ ଯେଉଁ ଆମକୁ ମାନେ ସ୍ୱର୍ଗ ଶାନ୍ତି ଲାଗେ, ଯେଉଁଟାକି ଆମେ ଭାଷାରେ କହିପାରିବୁନି, ଏତେ ଆନନ୍ଦ ମିଳେ, ଯେଉଁଟାକି ଆସିକି ଆମକୁ ସାଙ୍ଗେ ସାଙ୍ଗେ ଦର୍ଶକ କହିପାରୁଛନ୍ତି। ଆଉ ଚଳଚ୍ଚିତ୍ର କଥା ତ ଚଳଚ୍ଚିତ୍ରରେ ହଲ୍ରେ ରିଲିଜ୍ ହେଲା ପରେ କ'ଣ ମାଇଲେଜ୍ ଆସିବ ସେଟା ଅଲଗା କଥା, କିନ୍ତୁ ଯାତ୍ରାଟା ଆମେ ସାଙ୍ଗେ ସାଙ୍ଗେ ପାଇଲୁ। ଓକେ, ସଞ୍ଜୟ ବାବୁ ଆ ମଧ୍ୟ ଜାଣିବାକୁ ଚାହୁଁଛି ଯେ ଆକ୍ଟିଂ କଲାବେଳେ ଯେଭଳି ସ୍ମୃତିଲଗ୍ନା କହୁଥିଲେ ଯେ ଅନେକ କଳାକାର ଡାଇଲଗ୍ ଭୁଲି ଯାଆନ୍ତି ଏବଂ ତାପରେ ତାକୁ ମ୍ୟାନେଜ୍ କରିବା ମଧ୍ୟ ଗୋଟେ କଳା, ଆପଣ କେବେ ଏମିତି ମଞ୍ଚରେ ଅଭିନୟ କଲାବେଳେ କେବେ କେବେ ଏମିତି ପଦେ ଅଧେ ଭୁଲି ଯାଇଛନ୍ତି, ସେଭଳି କିଛି ଏକ୍ସପିରିଏନ୍ସ ଅଛି? ନିଶ୍ଚୟ ଏମିତି ବାଇ ମିଷ୍ଟେକ୍ରେ ଯଦି ବି କେଉଁ ଡାଇଲଗ୍ଟା ଆମେ ଛାଡ଼ି ଦେଇଯାଇଥାଉ, ପୁଣି ତାକୁ ଆମର ମ୍ୟାନେଜ୍ କରିବାର ଅଭିଜ୍ଞତାଟା ଆମ ପାଖରେ ଥାଏ। କାହିଁକି ନା ଆମେ ସେଇ କୋ ଆର୍ଟିଷ୍ଟ ଆମ ସାଙ୍ଗରେ ଯିଏ ଥିବେ, ସିଏ ଯଦି ଆମେ ଠିକ୍ ଡାଇଲଗ୍ ପୁଟ୍ଅପ୍ ନ କଲୁ ସିଏ ବି ରହିଯିବେ, ତେଣୁ ଆମେ ସେଇଟା ସାଙ୍ଗେ ସାଙ୍ଗେ ଫିଲ୍ କରୁ ଯେ ଆମ ଡାଇଲଗ୍ଟା ରହିଗଲା, ତେଣୁ ଆମେ ତାଙ୍କୁ ପୁଣି ସେଇ କ୍ୟାଚ୍ ଦେବା ପାଇଁ ଚେଷ୍ଟା କରୁ। ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ମୋର ପ୍ରଥମ କଥା ଏ କଥା ଜାଣିବାର ଅଛି ଯେ ନିଜର ପାଥରେ ଆମେ ସମସ୍ତେ ବହୁତ ସିଲେକ୍ସନ୍, ବହୁତ ରିଜେକ୍ସନ୍ ଦେଖିଛୁ, ଆପଣଙ୍କ ଆରମ୍ଭ କେମିତି ହୋଇଥିଲା, କେତେ ରିଜେକ୍ସନ୍ ଦେଖିଛନ୍ତି, କଳାକାର ଜୀବନ ପଛର ସଂଘର୍ଷ କ'ଣ, ସେ ବାବଦରେ ଆଲୋଚନା କରିବା, କିନ୍ତୁ ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ସଞ୍ଜୟ ବାବୁଙ୍କ ପାଖକୁ ଫେରିବା, ଅଧିକ ଆଲୋଚନା ଜାରି ରଖିବା। ତ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ସହିତ ଆଜି ଅଛନ୍ତି ସଞ୍ଜୟ କୁମାର ପଣ୍ଡା, ଯାତ୍ରା ଜଗତର ଜଣେ ଛୋଟିଆ କଥା ଯେ ଜୀବନରେ କେତେ ଯାତ୍ରା ଦେଖିଛନ୍ତି? ବହୁତ ଯାତ୍ରା ଦେଖିଛି, ଯାତ୍ରା ପାଇଁ ମାଡ଼ ବି ଖାଇଛି ଏବଂ ପ୍ଲସ୍ ଟୁରେ ପଢ଼ିଲା ବେଳେ ମୁଁ ଘର ଭିତରେ ଶୁଏନି, ଆମ ଦାଣ୍ଡ ପିଣ୍ଡାର ଗୋଟେ ଖଟ ଥାଏ ସେଇଥିରେ ଶୁଏ ଏବଂ ଲୁଚିକି ଯାତ୍ରା ଦେଖିବାକୁ ପଳାଏ, ଆଉ ସକାଳୁ ସବୁ ଉଠିଲା ଜବରଦସ୍ତ। ବହୁତ ଯାତ୍ରା ଦେଖିଛି ଏବଂ ଯାତ୍ରା ବେଳେ ଗଣ୍ଡଗୋଳ ବି ହୁଏ, ମାଡ଼ ମଧ୍ୟ ଦଳା ଚକ୍ରରେ ମଧ୍ୟ ଥରେ ଶିକ୍ଷା ରହିଛି। ତ ସଞ୍ଜୟ ବାବୁ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ 15-20 ବର୍ଷ ତଳେ ଯାତ୍ରାକୁ ନେଇ ଲୋକଙ୍କ ଭିତରେ ଯେତିକି ଆଟ୍ରାକ୍ସନ୍ ଥିଲା, ଯେଭଳି ବହୁତ ପିଲା ଯାତ୍ରା ଦେଖିବାକୁ ଯାଉଥିଲେ, ଘରୁ ଲୁଚିକି କୁହନ୍ତୁ ବା ବହୁତ ଲୋକ ବି ଯାତ୍ରା ଦେଖିବାକୁ ଯାଉଥିଲେ, ବର୍ତ୍ତମାନ ପରିସ୍ଥିତିରେ ଆପଣ ଲାଗୁଛି ସେଇଭଳି ଆଟ୍ରାକ୍ସନ୍ ରହିଛି ନା ସମୟ ବଦଳିବା ସହିତ ଯାତ୍ରା ଧୀରେ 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 ତାର ଆକର୍ଷଣ ହରଉଛି? ଯାତ୍ରା କେବେ ଆକର୍ଷଣ ହରେଇନି, ଆଚ୍ଛା, ଯାତ୍ରା ବରଂ ଆଗକୁ ଆଗକୁ ଚାଲିଛି। କିନ୍ତୁ ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି ଯେ
ଏବେ ଯାତ୍ରାରେ ଆପଣଙ୍କୁ ଲାଗୁନି ଯେ ଟିକେ ଅଧିକ ଅଶ୍ଳୀଳତା ଆସୁଛି? ଯଦି ଆକର୍ଷଣ ହରଉନି ତାହେଲେ ଅଶ୍ଳୀଳତାକୁ କ'ଣ ପାଇଁ ପ୍ରୟୋଗ କରାଯାଉଛି? ଏହା ମଧ୍ୟ ବହୁତ ସମୀକ୍ଷକ କହୁଛନ୍ତି ଯେ ଯେହେତୁ ଆକର୍ଷଣ ହରାଉଛି ତେଣୁ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଅଶ୍ଳୀଳତାକୁ ଅଧିକ ମାତ୍ରାରେ ପ୍ରମୋଟ କରାଯାଉଛି। ନାଇଁ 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 କୌଣସି ପ୍ରକାର ଏଟାକୁ ମୁଁ କେବେ ମାନିବିନି। ଆଚ୍ଛା, ଯାତ୍ରାରେ ଅଶ୍ଳୀଳତା ନାହିଁ, ଯାତ୍ରାରେ ଅଶ୍ଳୀଳତା ନାହିଁ, କାହିଁକି ନା ଯାତ୍ରାର ଆମେ ଆଜ୍ଞା ସଞ୍ଜୟ ବାବୁ, ଯାତ୍ରାରେ ଅଶ୍ଳୀଳତା ନଥାଇ ପାରେ, କିନ୍ତୁ ଯାତ୍ରା ପୂର୍ବରୁ ଯେଉଁ ମେଲୋଡ଼ି ହେଉଛି ସେତିକି କାଫି ଗୋଟେ ଯୁବ ଗୋଷ୍ଠୀକୁ ବିପଦଗାମୀ କରିବା ପାଇଁ ବା ବିଶୃଙ୍ଖଳିତ କରିବା ପାଇଁ, ତା ଉପରେ ତ ଅଙ୍କୁଶ ଲଗାଯାଇପାରିବ ନା? ଆମେ ଏକ ଶିକ୍ଷିତ ସଭ୍ୟ ସମାଜରେ ରହୁଛନ୍ତି, ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରିବାର ଆମେ ଫିଲ୍ମରେ ବି ମଧ୍ୟ ସେଇ ସମାନ କଥା କହୁଛୁ, ନଗ୍ନତା କଥା କୁହନ୍ତୁ, ଅଶ୍ଳୀଳତା କଥା କୁହନ୍ତୁ, ଯାତ୍ରାରେ ମଧ୍ୟ କହୁଛୁ। ଜଣେ ପରିବାର ନେଇକି ଯାଇଥିବ, ଯଦି ଟିକେ ପୂର୍ବରୁ ପହଞ୍ଚିଗଲା ତେବେ ସେ କ'ଣ ମେଲୋଡ଼ି ଦେଖିବା ପାଇଁ, ନଗ୍ନ ନାଚ ଦେଖିବା ପାଇଁ ବାଧ୍ୟ? ନାଇଁ ନାଇଁ, ନଗ୍ନ ନାଚ ନୁହଁ, ସେଟାକୁ ନଗ୍ନ ନାଚ କୁହାଯିବନି। ଆମେ ଚଳଚ୍ଚିତ୍ରରେ ଯେମିତି ଦେଖୁଛେ ତାଠୁ ବହୁତ କମ୍, କିଛି ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଦର୍ଶକ ମାନେ ଏଇଟା କରନ୍ତି। ରେକର୍ଡ ଡ୍ୟାନ୍ସର ଯେଉଁ ମାଧ୍ୟମ କହୁଛନ୍ତି, ଆମେ ବି ଚାହୁଁଛୁ ରେକର୍ଡ ଡ୍ୟାନ୍ସ ବନ୍ଦ ହେଇଯାଉ, ଖାଲି ଯାତ୍ରା ଚାଲୁ, ଆମେ ବି ଚାହିଁବୁ, କିନ୍ତୁ କ'ଣ ହବ କି? ହବନି। କିନ୍ତୁ ଯେଉଁ ୟଙ୍ଗ ମାସ୍ ରହିଛନ୍ତି ସେମାନେ ରେକର୍ଡ ଡ୍ୟାନ୍ସ ମେଲୋଡ଼ି ହିଁ ଦେଖିବେ, ଆଉ ଦେଖିବେ ମାନେ ସେ ଆଉ ଟିକିଏ ତା ଦ୍ୱାରା ଯେଉଁ ଜିନିଷଟା କହିଲେ ଅଶ୍ଳୀଳତା ନାହିଁ ସେମିତି, କିନ୍ତୁ ଯୁବପିଢ଼ିଙ୍କୁ ଆଟ୍ରାକ୍ଟ କରିବା ପାଇଁ କିଛି ଛୁଙ୍କ ଦିଆଯାଏ, ଅଶ୍ଳୀଳତା କୁହାଯାଏ ନପାରେ, କିନ୍ତୁ ଟିକେ ଛୁଙ୍କ ଦିଆଯାଏ ଯୁବପିଢ଼ିଙ୍କୁ ଆଟ୍ରାକ୍ଟ କରିବା ପାଇଁ। ସଜାବୁ ଏହା ମଧ୍ୟ ଜାଣିବାକୁ ଚାହୁଁଛୁ, ଯେତେବେଳେ ଆପଣ ଯାତ୍ରାରେ କ୍ୟାରିୟର ଆରମ୍ଭ କଲେ, ବହୁତ ଆକ୍ଟର ଅଛନ୍ତି, ବହୁତ ଅଭିନେତା ଅଛନ୍ତି ଯେଉଁମାନେ କି ଓଡ଼ିଆ ଯାତ୍ରା ଦର୍ଶକଙ୍କୁ ବର୍ଷ ବର୍ଷ ଧରି ଦଶନ୍ଧି ଦଶନ୍ଧି ଧରି ବାନ୍ଧି ରଖିଛନ୍ତି, ତ ଆପଣ କାହାକୁ ଦେଖି ଯାତ୍ରା ପ୍ରତି ଆକୃଷ୍ଟ ହେଲେ ଯେ ଏଇ ଲୋକଟା ଭଳିଆ ମୁଁ ବି ଅଭିନୟ କରିବି ଦିନେ? ଯେମିତି ଶ୍ରୁତି ଲଗ୍ନା ସାମ୍ବାଦିକତା ଲାଇନକୁ ଆସୁଛନ୍ତି ଯେ ଏଇ ଲୋକ ପିଲାଟି ଭଳି ମୁଁ ବି ଦିନେ ନ୍ୟୁଜ୍ ପଢ଼ିବି, ତେଣୁ ଆପଣ କାହାକୁ ଦେଖି ଯାଇଲେ ଯେ ନାଇଁ କାହା ଆତ୍ମପ୍ରଶଂସା ପ୍ରିୟ? ନାଇଁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଯେତେବେଳେ ଯାତ୍ରାକୁ ପ୍ରଥମେ ଏଣ୍ଟ୍ରି କରେ ମୋ ପିଉସା ଦୁଶାସନ ପଣ୍ଡାଙ୍କ ପ୍ରେରଣାରେ ମୁଁ ଯାତ୍ରାକୁ ଆସିଥିଲି। ଆଚ୍ଛା, ଏବଂ ପାର୍ବତୀ ଗଣନାଟ୍ୟ ନାଟକ ସେତେବେଳେ ଦେଢ଼ ଦିନ ସ୍ୱାମୀ ନର୍କ ନିର୍ମାଣ ଦେଖି ମୁଁ ଇନସ୍ପାୟାର ହେଇଥିଲି, ଆଉ ସେଇଠୁ ତ ମୁଁ ଚାଲିଛି। ଆଜ୍ଞା, ମୁଁ ସଞ୍ଜୟ ବାବୁ, ମୁଁ ଟିକେ ପୂର୍ବରୁ ଆପଣଙ୍କୁ ଏ ପ୍ରଶ୍ନ ମଧ୍ୟ ପଚାରୁଥିଲି ଯେ ଲାଇଫରେ ସିଲେକ୍ସନ ବହୁତ ଖୁସି ଦିଏ, କିନ୍ତୁ ଯେତେବେଳେ ଆପଣ ଇନିସିଆଲି ସଂଘର୍ଷ କରୁଥିବେ, ଆପଣ ଯେଉଁ ଜିନିଷ ପାଇବା ପାଇଁ ଚାହୁଁଥିବେ ତାହା ଆପଣ ପାଇପାରୁନଥିବେ, ଆପଣଙ୍କୁ ଦୁଇଗୁଣା କାମ କରିବା ପାଇଁ ପଡ଼ୁଥିବ, କିନ୍ତୁ ଯେଉଁ ପଏଣ୍ଟରେ ଆପଣ ପହଞ୍ଚିବା ପାଇଁ ଚାହୁଁଥିବେ ସେଠି ପହଞ୍ଚି ପାରୁନଥିବେ, ସେତେବେଳେ ଫ୍ରଷ୍ଟ୍ରେସନ୍ ଆସିଯାଏ। ଆପଣଙ୍କ ଲାଇଫରେ ରିଜେକ୍ସନ୍ ଆପଣ କେତେ ଦେଖିଛନ୍ତି? ଇନିସିଆଲି ନାୟକଟେ ହେବା ପାଇଁ, ନାଁ କମେଇବା ପାଇଁ, ତା ପଛର ସଫଳତା ପୂର୍ବରୁ ଯେଉଁ ସଂଘର୍ଷ କେତେ ରହିଛି? ସଂଘର୍ଷ ତ ରହିଛି ଆଜ୍ଞା, ସେଟା ବହୁତ ଯାତ୍ରାରେ ଅଛି, କାହିଁକି ନା ଆମେ ଯେଉଁ ଚରିତ୍ର ପାଇବା ପାଇଁ ଆଶା ରଖିଥିବୁ ବେଳେବେଳେ ସେଇଟା କାଷ୍ଟିଙ୍ଗରେ ଚେଞ୍ଜ ହେଇଯାଏ। ଆମେ ଚାହିଁଥିବୁ ଏଇ କ୍ୟାରେକ୍ଟରଟା କରିବୁ, କିନ୍ତୁ ଡିରେକ୍ଟର ଅନ୍ୟ କ୍ୟାରେକ୍ଟରଟେ ସିଲେକ୍ସନ୍ କରିଥିବେ, ସେତେବେଳେ ଟିକେ କଷ୍ଟ ଲାଗେ, ଆମର ଲକ୍ଷ୍ୟ ଥିବ ସେ କ୍ୟାରେକ୍ଟରଟା କରିବା ପାଇଁ। କିନ୍ତୁ ଅନେକ ଇଣ୍ଡଷ୍ଟ୍ରିରେ ଯେମିତି କୁହନ୍ତି ଯେ ଲବି ଚାଲେ, ରେଫରେନ୍ସ ଚାଲେ, ଯଦି ଡିରେକ୍ଟରର ଚିହ୍ନା ଲୋକଟେ ଆପଣଙ୍କୁ ଟିକେ ବେଶୀ ଓଜନ ମିଳେ, ଏମିତି ହୁଏ ଯାତ୍ରାରେ ନା ଯାତ୍ରା ଦୁନିଆ ସମ୍ପୂର୍ଣ୍ଣ ଭିନ୍ନ? ହଁ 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 ହଁ, ନାଇଁ ନାଇଁ ସେମିତି ଅଛି। ଆଜ୍ଞା, ଅଛି କିଛି କିଛି କାଂସର ଅଛି, କିନ୍ତୁ ମୁଁ କେବେ ଲବିରେ ନାହିଁ, ନଥିଲି କି ରହିବିନି, ମୋତେ ଯେଉଁ ଚରିତ୍ର ମିଳିବ ସେଥିରେ ମୁଁ ଶାନ୍ତି। ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଆଜିକାଲି ଯାତ୍ରାରେ ଅନେକ ଆଇଟମ୍ ଗୀତର ମଧ୍ୟ ପ୍ରୟୋଗ କରାଯାଉଛି, ଅନେକ ଆଇଟମ୍ ଗାଲ ମଧ୍ୟ ବାହାରିଲେଣି, ଯଦି ସେମାନଙ୍କ ଭିତରୁ ମୁଁ କାହା ନାଁ ନିଏ ହୁଏ ଆଜି ସୋସିଆଲ ମିଡ଼ିଆରେ ସେମାନେ ଆସି ମୋତେ ଖୁଲମଖୁଲା ଗାଳି ମଧ୍ୟ କରିପାରନ୍ତି। ଆପଣଙ୍କୁ ଲାଗୁଛି ଯେ ଯାତ୍ରାରେ ଆଇଟମ୍ ଗୀତର ପ୍ରୟୋଗ କରିବା ନିହାତି ଆବଶ୍ୟକତା ରହିଛି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ? ନାଇଁ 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 ନାଇଁ, ମୁଁ କେବେ ସେ ଫର୍ରେ ନୁହଁ, ଏବଂ ମୁଁ ଯେଉଁ ଅନୁଷ୍ଠାନରେ ରହିଛି ସେ ଅନୁଷ୍ଠାନରେ ମୁଁ ପ୍ରଯୋଜକଙ୍କୁ ବି ମନା କରେ ଯେ ଆଜ୍ଞା କାହିଁ କ'ଣ ଦରକାର ଆମେ ଆଇଟମ୍ ଡ୍ୟାନ୍ସ ଦେବା, ନା କମିଟି ଚାହୁଁଛି, କମିଟି ବନ୍ଧୁ ଚାହିଁବେ ଯେ ଆମର ଏକୁ ଆଣିଲେ ଆମର ଦୁଇ ପଇସା ହବ, ତେଣୁ ସେଇଥିପାଇଁ ମାଲିକ ବି ସବର ରୁହେ। ଓକେ,
ମାନେ ଯାତ୍ରାରେ ଆଉ କ'ଣ ପରିବର୍ତ୍ତନ ଆବଶ୍ୟକତା ରହିଛି? ଯେଭଳି ଯୁଗ ବଦଳୁଛି, ଯୁବପିଢ଼ିଙ୍କ ଇଣ୍ଟରେଷ୍ଟ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଉଛି, ଯାତ୍ରା ସେ ଆକର୍ଷଣ ରହିଛି କିନ୍ତୁ ଯୁବପିଢ଼ିଙ୍କ ଇଣ୍ଟରେଷ୍ଟ ଅନ୍ୟ ଦିଗକୁ ମଧ୍ୟ ଧୀରେ ଧୀରେ ଯାଉଛି, ତେଣୁ ଆପଣଙ୍କୁ ଲାଗୁଛି ଯେହେତୁ ଆପଣ ଦୀର୍ଘ ଦଶନ୍ଧି ଧରି କାମ କରିଛନ୍ତି ଯେ ଯାତ୍ରାରେ ଆଉ କ'ଣ ସବୁ ପରିବର୍ତ୍ତନର ଆବଶ୍ୟକତା ରହିଛି ଯାହାଫଳରେ ଯାତ୍ରା ଆହୁରି ଅଧିକ ଆକର୍ଷଣୀୟ ହେବ, ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ? ଯାତ୍ରାରେ ପରିବର୍ତ୍ତନ ତ ଆବଶ୍ୟକ ଅଛି। ଯାତ୍ରା ଯେଉଁ ବର୍ତ୍ତମାନ ବହୁଳ ଭାବରେ ଯେଉଁ ବଜେଟ୍ ବଢ଼ିଯାଇଛି ଯାତ୍ରାର, ଯେଉଁ ଲାଇଟ୍ ସାଉଣ୍ଡ ଏ ଯେଉଁ ଡେକୋରେସନଟା ଯେଉଁ ବଢ଼ିଯାଇଛି, ଏଥିପାଇଁ ମାଲିକମାନେ ଟିକେଟ୍ ରେଟ୍ ବଢ଼ଉଛନ୍ତି, ଯେଉଁଥିପାଇଁ କି ଦର୍ଶକ ଆସ୍ତେ ଆସ୍ତେ ମୁହଁ ଫେରେଇ ଦେଉଛନ୍ତି, ଆମେ ଏତେ ଟଙ୍କା ଦେଇକି ଦେଖିପାରିବୁନି। ତେଣୁ ଯାତ୍ରାର ବରଂ ସେ ଡେକୋରେସନ ଟିକେ କମିଯାଉ, ଟିକେଟ୍ ରେଟ୍ କମୁ। ଟିକେଟ୍ ରେଟ୍ କମିବା କଥା ଆପଣ କହୁଛନ୍ତି, କାହାଣୀରେ ପରିବର୍ତ୍ତନ କଥା ଆପଣ ଚିନ୍ତା କରନ୍ତି କି? କାରଣ ଗୋଟେ ସମୟ ଥିଲା ଯେତେବେଳେ ପୌରାଣିକ ନୈତିକ କଥାବସ୍ତୁ ଯାତ୍ରାରେ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ, ଆମେ ଆମ ଇତିହାସ କଥା ବି ଜାଣିପାରୁ ଯାତ୍ରାରେ, ସେଇଥିପାଇଁ ଗାଁ ଗାଁରେ ଯାତ୍ରା ପଡ଼ିଲେ ସମସ୍ତେ ଭିଡ଼ ଜମା। ଏବଂ କାହାଣୀକୁ ନେଇ ମୋର ଟିକେ ମୁଁ ସ୍ମୃତି ଲଗାଇ ପ୍ରଶ୍ନ ଟିକେ ଆଡ୍ କରୁଛି ଯେ ଆମେ ଯାତ୍ରାରେ କାହାଣୀ ଦେଖୁ ଯେ ମେଳାକୁ ଯାଇଥିବେ, ଭାଇ ଭଉଣୀ ହଜିଯିବେ, ଏମିତି କାହାଣୀ ପ୍ରାୟ ଥାଏ। ଏବେ କାହାଣୀରେ ଚେଞ୍ଜେସ୍ ଆସିଲାଣି ନା ସେଇ କାହାଣୀ ବି ମଧ୍ୟ ଚାଲିଛି, କିନ୍ତୁ ଏବେ କାହାଣୀରେ ବେଶୀକି ଦେଖିବାକୁ ମିଳୁଛି ଯୋଉଟା କରେଣ୍ଟ ହାପେନିଂସ କାହାଣୀ ଚାଲିଛି। ଆଜ୍ଞା, ଯଦି ଯଦି ଏବେ ପାର୍ସଲ ବୋମା ହେଲା, ପାର୍ସଲ ବୋମାକୁ ଆମେ ଯାତ୍ରାରେ ଦେଖିବାକୁ ପାଉଛୁ, ଯଦି ସାରଥି କେସ୍ ହେଲା ତ ଆମେ ତାକୁ ଯାତ୍ରାରେ ଦେଖିବା ପାଇଁ ପାଉଛୁ, କାହିଁକି ପୁରୁଣା କଥାବସ୍ତୁ ଆମ ଓଡ଼ିଆ ଘରର କଥା ଯାହା ଆମେ ପୂର୍ବରୁ ଦେଖୁଥିଲୁ ତାକୁ କାହିଁକି ଆଉ ଯାତ୍ରାରେ ସ୍ଥାନ ଦିଆଯାଉନି? ଯାହା ଆମେ ଖବରରେ ଦେଖୁଛୁ ତାକୁ ପୁଣି ଥରେ କାହିଁକି ଯାତ୍ରାରେ ଦେଖୁଛୁ? ନା ଆମେ ବି ଚାହୁଁଛୁ ସେଇଆ ହଉ, ପୁରୁଣା କଥାବସ୍ତୁ ପୁଣି ଆସୁ, ଆମେ ଆମେ ସେଥିରେ ଅଭିନୟ କରିବା ପାଇଁ ରାଜି, କିନ୍ତୁ ଦର୍ଶକମାନଙ୍କର ରୁଚି ବଦଳି ଯାଇଛି। ବର୍ତ୍ତମାନ ଯୁଗ ଉପଯୋଗୀ ନାଟକ ସେଇଥିପାଇଁ ଚାଲିଛି, ଯାହା ଚାଲିଛି। ମୁଁ ଯେମିତି କହିଲି ଆମର ଏଇ ଜ୍ୟୋତିମହଲରେ ନାଟକ, ଏଇ କରୋନା ସିଚୁଏସନ୍ ଚାଲିଛି, ତେଣୁ ସେଥିପାଇଁ ଲକଡାଉନ ସଟଡାଉନ ଚାଲିଥିଲା, ଲକଡାଉନରେ ବାହାଘର, ସଟଡାଉନରେ ଯୋଉଠି ହେଲା, ଏବଂ ସେ ନାଟକ ଆମେ ଯୋଉଠି ଯୋଉଠାରେ ବାନ୍ଧି ହୋଇ ରହିବେ ସେଇ ଜିନିଷ ସେଇ କଥାବସ୍ତୁକୁ ନେଇକି ଆପଣ ଆସୁଛନ୍ତି ବୋଲି କହୁଛନ୍ତି। ତ ସମୟ ଯଦିଓ ସରିଛି, ଆଜି ଆମେ ଆପଣଙ୍କୁ ଆମ ପାଖରେ ପାଇଛୁ, ଆମେ ଗୋଟେ ଡାଇଲଗ୍ ଆପଣଙ୍କ ମୁହଁରୁ ଶୁଣିଲୁ କିଭଳି ଭାବରେ ବାପ ପୁଅର ସମ୍ପର୍କ ରହିଥାଏ। ଯେହେତୁ ଆପଣ ନାୟକ, ତ ରୋମାଣ୍ଟିକ ଡାଇଲଗ୍ ପାଇଁ ଗୋଟେ ଅନୁରୋଧ ରହିବ, ତାପରେ ଶୋକୁ ୱାଇଣ୍ଡ ଅପ୍ କରିବା। ବିଲକୁଲ ଠିକ ଅଛି। ଏକ ନକ କ'ଣ ଭାବୁଛୁ ତୁ? ଏଇଆ ଭାବୁଛୁ ନା ମୁଁ ତତେ ଭୁଲିଯିବି ବୋଲି? ନାଇଁ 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 ନାଇଁ, ଏ ଦେଖିଲୁ, ଏ ଆକାଶକୁ ଦେଖିଲୁ, ଏ ଆକାଶରେ ଜହ୍ନ କେମିତି ଆମକୁ ଆଖି ଫେର ମାରୁଛି, ଏଇ ଦେଖିଲୁ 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 ସେ ଗଛରେ ହଳଦୀ ବସନ୍ତ ବସିଛି, ଦେଖିଲୁ ସିଏ କେମିତି କୁ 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 ଦାନ କରୁଛି, ଆମକୁ ଦେଖି ସେମାନେ ବି ଗୀତ ଗାଇବା ଆରମ୍ଭ କଲେଣି। ସେମାନେ ପରୋକ୍ଷରେ ଆମକୁ କହୁଛନ୍ତି ତମେ ଦୁଇ ଜଣେ ଏକ ହେଇଯା, ବୁଝିପାରୁନୁ କ'ଣ ହେ କନକ? ଆରେ ମୁଁ ମୁଁ ତୋତେ ପରା ପଚାରୁଛି। ଆରେ ଶୁଣୁ, ମୁଁ ତୋତେ ଭଲ ପାଉଛି, ହଁ। ଏପର୍ଯ୍ୟନ୍ତ ଯେତିକି ସଫଳତା ପାଇଛନ୍ତି, ଅନେକ ଲୋକଙ୍କ ସହିତ ଯୋଡ଼ି ମଧ୍ୟ ହୋଇଛନ୍ତି, ଅନେକ ଲୋକଙ୍କର ଭଲ ପାଇବା ପାଇଛନ୍ତି, ଆଗକୁ ମଧ୍ୟ ଆହୁରି ଅନେକ ଲୋକଙ୍କ ପାଖକୁ ଯାଆନ୍ତୁ, ଅନେକ ଲୋକ ଆପଣଙ୍କୁ ଚିହ୍ନନ୍ତୁ, ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ଏବଂ ଆପଣଙ୍କ ଆଗାମୀ ଭବିଷ୍ୟତ ମଧ୍ୟ ବେଶ ସୁଖରେ କଟୁ ଆମେ କହିବୁ, ଭବିଷ୍ୟତ ଉଜ୍ଜଳମୟ ତ କହିବୁ ନାହିଁ, କାରଣ ଆପଣ ଭବିଷ୍ୟତ ଅଲରେଡ଼ି ଉଜ୍ଜଳମୟ ହେଇକି ଅଛି, ଅନେକ ଲୋକଙ୍କ ଭଲ ପାଇବା ମିଳିଛି, ତେଣୁ ଆଗକୁ ମଧ୍ୟ ଆପଣ ଆହୁରି ଅନେକ ଯାତ୍ରାରେ ଅଭିନୟ କରନ୍ତୁ ଏବଂ ଅନେକ ଲୋକଙ୍କର ଭଲ ପାଇବା ଆହୁରି ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଦାଦି, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆମ ସହିତ ସାମିଲ ହେଲେ ଆଲୋଚନାରେ, ଏବଂ ସ୍ପଷ୍ଟ ଭାବେ ବହୁତ ପ୍ରଶ୍ନର ଉତ୍ତର ରଖିଲେ। ଟିକେ ହେଭି ପ୍ରଶ୍ନ ହେଇଗଲା, କିନ୍ତୁ ଆମେ ଆଶା କରୁଛୁ ଯେ ଆପଣ ଆଗକୁ ମଧ୍ୟ ଆହୁରି ଅନେକ ଭଲ ଭଲ ଯାତ୍ରା ଆପଣ ଶ୍ରୁତି ନଥିଲା ମ୍ୟାଡ଼ାମ ଆଉ ଅପୂର୍ବଙ୍କୁ ମୁଁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆପଣ ମୋତେ ଆଜି ଏଇ ଯୋଉ 27 ସକାଳରେ ଅତିଥି କରିଥିବାରୁ, ଏବଂ ସର୍ବଶେଷରେ ମୁଁ ଏତିକି କହିବି, ମୋ ଯାତ୍ରାରେ ପରିଚୟ ଯୋଉଟା ପାଇଛି, ମୁଁ ବିଶେଷ କରି ପପୁ ପଣ୍ଡା ନାଁରେ ପରିଚୟ ପାଇଛି। ଆଚ୍ଛା, ଓକେ, ସଞ୍ଜୟ ପଣ୍ଡା, ସଞ୍ଜୟ ପଣ୍ଡା ଓ ପପୁ ପଣ୍ଡା ଆମ ସହିତ ଆଜି ସାମିଲ ଥିଲେ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କଲେ, ଆମେ ଆଶା କରୁଛୁ ସେ ଆଗକୁ ମଧ୍ୟ ଆହୁରି ଆଗକୁ ଯାଆନ୍ତୁ ଏବଂ ଆହୁରି ଅନେକ ଲୋକଙ୍କ ପ୍ରଶଂସା ମଧ୍ୟ ସାଉଣ୍ଟନ୍ତୁ। ବହୁତ ବହୁତ ଧନ୍ୟବାଦ
पप्पू पंडा और संजय पंडा आम सहित आलोचना सामिल होता अपूर्व आम से समान आशा करवा कलाकार मानक जीवन बंची रह कला सहित से बर्तमान जो भाव पैंडेमिक सिचुएशन रे अनेक रोजगार हर अनेक दर्शकों को मिस कर दिन स्वाभाविक समय खूब जल्दी फेरू ये प्रार्थना सहित सत्य सकाळ को रखा विदाय दिंतु नमस्कार नमस्कार।